morning. Happy Valentine Day, all of you. What is it? Eighty more to happy Valentine Day. Samastanga. Dance curry happy Valentine Day. এটা প্রেসার কুকার হৈছিল আসলে তে ডান্স করি সমস্ত হ্যাপি ভ্যালেন্টাইন ডে কইবি হ্যাঁ তে ডান্স করি হ্যাপি ভ্যালেন্টাইন হ্যাপি ভ্যালেন্টাইন ডে হ্যাপি ভ্যালেন্টাইনস ডে ডুডু হ্যাঁ আ ঠাকুরঙ্কু দেই দিও এটা ঠাকুরঙ্কু কই দিও হ্যাপি ভ্যালেন্টাইন ডে ঠাকুরঙ্কু দেই দিও অতএব কি আঁকিল দিল ସକାଳୁ ଉଠୁ ଉଠୁ ଡୁଡୁ ତାର ମଜା ଷ୍ଟାର୍ଟ କରିଦେଲାଣି ତ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାପି ଭାଲେଣ୍ଟାଇନ୍ସ ଡେ କ'ଣ କ୍ୟାପ୍ ପିନ୍ଧେଇ ଦେଇଛ ବାପାକୁ କ୍ୟାପ୍ ପିନ୍ଧେଇ ଦେଇଛି ଡୁଡୁ ଆଣ ଭାରି ବାପା ମୁଣ୍ଡରୁ ତ ଏଇଟା ମୋର ଡାଇନିଂ ଏରିଆଟା ମୁଁ ଏଇଠି ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ସେଟ୍ଅପ୍ ରେଡି କରିଛି ଚାଲନ୍ତୁ ମେକ୍ଅପ୍ ଗୋଟେ ଏଇଟା ମୁଁ ଗୋଟେ ମୋର ପିଙ୍କ୍ କଲର୍ ଶାଢ଼ୀ ନେଇଛି ସ୍କ୍ରିନ୍ କରିବା ପାଇଁ ଏଇଠି ୱିଣ୍ଡୋଟାକୁ ମୁଁ ଶାଢ଼ୀରେ ସେ ସ୍କ୍ରିନ୍ ଭଳିଆ ଦେଇକି ତାକୁ କଭର୍ କରିଦେଲି ଡୁଡୁ ଏଇଠି ଠିଆ ହେଇକି କ'ଣ କରୁଛି ଡ୍ୟାନ୍ସ ଡୁଡୁ ଡ୍ୟାନ୍ସ ଡୁଡୁର ଡ୍ୟାନ୍ସ ମାମା ହାପି ଭାଲେଣ୍ଟାଇନ୍ସ ଡେ ଇମା ଲାଗୁନି ଗଳି ପଡ଼ିବ ଉପରେ ହାପି ଭାଲେଣ୍ଟାଇନ୍ସ ଡେ କହିଦେଲ ଭାଲେଣ୍ଟାଇନ୍ସ ଡେ କହିଦିଅ ଏ ଏଇଟା କ'ଣ ଏଇଟା କ'ଣ ୱାଓ ବ୍ୟୁଟିଫୁଲ ବ୍ୟୁଟିଫୁଲ ୟୁ ଆର୍ ଲୁକିଂ ବ୍ୟୁଟିଫୁଲ ହଁ ଓଲ୍ଟା ପିଞ୍ଚ କିନ୍ତୁ ଓଲ୍ଟା ପିଞ୍ଚ ସିଧା ସିଧା କରିଦେବା ସିଧା କରିଦେବା ସିଧା ସିଧା କରିବାନି ସେମିତି ଓଲ୍ଟା ପିନ୍ଧିବ ଭାଲେଣ୍ଟାଇନ୍ ସ୍ପେଶିଆଲ ଗୁଲୁ ଟିକେ ସମୋସା ଅର୍ଡର କରିଦେଇଥିଲେ ଇଭିନିଂରେ ତ ଚାଲନ୍ତୁ ତାର ମଜା ନେବା ଗୁଲୁ ପ୍ରମିସ କରିଥିଲେ ଭାଲେଣ୍ଟାଇନ୍ ଡେରେ କିଛି କରିବେ ଏଇଟା ସେ କରିଛନ୍ତି ସମୋସା ଅର୍ଡର ବଢିଆ ମଜେଦାର ଗରମା ଗରମ ରେସିପି ସେୟାର କରିବି ଭାଲେଣ୍ଟାଇନ୍ ସ୍ପେଶିଆଲ ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଳୁ ମାଇକ୍ରୋୱେଭ୍ କରିକି ନେଇଛି ଆଉ ଏଇଠି ଗୋଟେ ବିଟ୍ରୁଟ୍ ଗାଜର ଆଉ ବିଟ୍ରୁଟ୍କୁ ଅବିକା ଗ୍ରେଟ୍ କରିଦେଉଛି ତାପରେ ବିଟ୍ରୁଟ୍କୁ ଭଲ ପାଣିରେ ଧୋଇକି ପୁରା ଚିପୁଡ଼ି ଦେଇଛି ରେଡ଼ି ଆଉ ଏଇ ପାଣିଟାକୁ ବି ଫିଙ୍ଗା ହେବନି ଏଇଟା ରଖାହେଇଛି ଏଇଥିରେ ହିଁ ମୁଁ ଅଟା ଦଳି ପକାଇକି ସେଥିରେ ଟିକିଏ ରିଫାଇଣ୍ଡ ଅଏଲ୍ ନେଇଛି ଟିକିଏ ଜିରା ପକାଇଲି ପିଆଜ ପକାଇଲି ତାପରେ ତାପରେ ପିଆଜଟା ଫ୍ରାଏ ହେବାକୁ ଦେବା ଏଠି ଗାଜର ଆଉ ବିଟ୍କୁ ପକାଇଦେଲି ତାକୁ ଟିକିଏ ଫ୍ରାଏ କରିଦେବା ସ୍ୱାଦ ଅନୁସାରେ ସଲ୍ଟ ପକାଇବା ଟିକିଏ ହଳଦୀ ପକାଇଲି ଟିକିଏ ଚିକେନ୍ ମସଲା ଟିକିଏ ପକାଇଲି ତାପରେ ତାକୁ ଟିକେ ଫ୍ରାଏ କରିଦେବା ତାକୁ ଏଠି କୁଚା ମୁଚା କରିକି ପକାଇଦେଲି ଡୁଡୁ ଖାଲି କହୁଛି କି କରିଦେଲେ ଚୋପା ସବୁ ଆଣିକି ପକାଇ ଦେଇଛନ୍ତି ତଳେ ହଁ ହଁ ସବୁ ଏମିତିଆ କାମ ତୁମେ ଗରମ ମସଲା ପକାଉଛି ଟିକେ ପିପର୍ ପକାଇଲି ପିପର୍ ତ ଏଇଟା ଏଇଠି ଏଇଟା ରେଡ଼ି ହେଇଯାଇଛି ଏଇଟା ଅଟା ଦଳିଲା ବେଳେ ତା ଭିତରେ ଦେଇକି ପରଟା ବନେଇବା ତାପରେ ଏଠି ଅଟା ନେଇଛି ସେଥିରେ ସଲ୍ଟ ସ୍ୱାଦ ଅନୁସାରେ ସଲ୍ଟ ପକାଇବା ଏଇଠି ଡୁଡୁ ପାଇଁ ପ୍ଲେନ୍ ରୁଟି ହେଉଛି ତାପରେ ଟିକେ ହଳଦୀ ସେଥିରେ ଟିକେ ହଳଦୀ ପକାଇବା ତାପରେ ସେଇ ଯେଉଁ ରେଡ଼୍ ୱାଟର୍ଟା ବିଟ୍ରୁଟ୍ର ସେଇଟାକୁ ପକାଇଦେବା ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଲଙ୍କା ଗୁଣ୍ଡ ବି ପକାଇପାରିବେ ମୁଁ କିନ୍ତୁ ଆମେ ଖାଉନୁ ଲଙ୍କା ଗୁଣ୍ଡ ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି ତାପରେ ଅଟାକୁ ଅଚ୍ଛେସେ ଦଳିଦେବା ଦଳା ହେଇଯାଇଛି ଏବେ ତାକୁ ଘୋଡ଼େଇ ଦେଇକି 15 minutes କି ଅଧଘଣ୍ଟା ପାଇଁ ରଖିଦେବା ତ ଏବେ ମୁଁ ଡୁଡୁର ଅଟା ଦଳୁଛି ଟିକେ କଥା ହେବା ତ ଆଜିର କଥା ହେଲା ଭାଲେଣ୍ଟାଇନ୍ ଡେ ପାଇଁ ତ ସମସ୍ତେ ଭାଲେଣ୍ଟାଇନ୍ ଡେ ମନେଇବାକୁ ଜମା ଭୁଲନ୍ତୁନି କାହିଁକିନା ପ୍ରେମ ଦିବସ ପ୍ରେମ ଆମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଲାଇଫ୍ ଲଭ୍ ନଥିଲେ ଲାଇଫ୍ କେବେ ବି ଏକ୍ଜିଷ୍ଟ କରିନଥାନ୍ତା ବଞ୍ଚିବା ମୁସ୍କିଲ୍ ଲଭ୍ ବିନା ତ ସମସ୍ତେ ସମସ୍ତଙ୍କୁ ଭଲ ପାଅ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ଭଲ ପାଅ ନିଜ ପିଲାଛୁଆଙ୍କୁ ବି ଭଲ ପାଅ ଆଉ ନିଜ ପାର୍ଟନର୍କୁ ବି ଭଲ ପାଅ ନିଜ ଫ୍ରେଣ୍ଡମାନଙ୍କୁ ବି ଭଲ ପାଅ ସମସ୍ତଙ୍କୁ ଭଲ ପାଅ ମୁଁ ତ ସମସ୍ତଙ୍କୁ ଭଲ ପାଏ ମୋ ଲାଇଫ୍ରେ ଯିଏ ବି ଆସେ ମୁଁ ତାକୁ ଭଲ ନ ପାଇକି ରହିପାରେ ସମସ୍ତଙ୍କୁ ଭଲ ପାଇବାକୁ ବହୁତ ଭଲ ପାଏ ଯେମିତି ଲୁଣ ବିନା ଖାଦ୍ୟରେ ସ୍ୱାଦ ନାହିଁ ସେମିତି ଭଲ ପାଇବା ବିନା ଜୀବନରେ ବି କିଛି ମଜା ନାହିଁ ତ ଭଲ ପାଇବାକୁ ଏନ୍ଜୟ କରିବା ଆମେ ଯିଏ ଯେଉଁ ୱେରେ ଚାହୁଁଛେ ଆମେ ସେଇ ୱେରେ ବାସ୍ ଏନ୍ଜୟ ହିଁ କରିଚାଲିବା ଆଉ କିଛି ଲାଇଫ୍ରେ ନଥାଏ
मजा करीबा। हमें गच्छो मुळे रहे कि बहुत बड़ बंगला रे रहे किंतु मजा करिया छाड़िया उचित ना जोठी भी रहिले मजा करिया पड़ियो ताहाले लाइफ खुशी रे बंचिया डिंग डोंग हे कि बंचिया आज पुणी भी गुलुंग पई मते ही करया पड़ती काहे कि ना गुलु ऑफिस रे व्यस्त ऑफिस करूछंती तो मु कर दो तो किछ असुविधा नै सरप्राइज पई हमें वेट करिया कोन दरकार सरप्राइज निजे निजे क्रिएट कर देबा उचित तेणी कि किछ असुविधा नै किए काहा को सरप्राइज देला हेटा मैटर करूनी आमे खुशी हेले ना नहीं सेटा मैटर करछि तो मो पई तो सेटा ही मैटर करछि मते किछ मु सरप्राइज को वेट करिया चाहूनी निजे निजे क्रिएट करिया और मजा करिया कोडा लमो धाना एटा टोमेटो स्कूटर कोडा कोडा लमो धाना एटा क्विल कोडा द रैबिट एटा काइट एटा लायन कोडा एटा आइस हां आई पट्टा जग हां वेरी गुड कोडा बाइसाइकल कोडा हां आ मोटर बाइक हां वेरी गुड ओके तम पढ़ हां कार कोडा आ बस यस तो अटा गोला को आमे जेमिति सुजी काकरा कला बेले पूरा पूरा सेमिति से आलू जो आलू आ गाजर बीट रो पूरा करथिले एमिति पूरा भळिया कर देई कि ताको गोल गोल बेली देबा परोटा तक सेकी देबा बेली देई कि तापर जिबा डुडू को सुई देबा तापर काम स्टार्ट करिबा बाबूजी मामनी आउ थरे कल बेकर पस जाई र र र म काट देबे सिघी बहु हाथ तैयारी घर आनी थी तो सही आज ये परोटा फ्राए हम ये बसई मो लिटिल बेबी कौन करुछंती डुडू मैडम हामी गोटे मामा काम करुच हाम भी करुच अच्छा अच्छा ये बहुत से पूरा सजबाज हो बस डुडू परोटा भाजला बेले हाँ एक्सप्रेशंस डुडू सहित खेली खेली पराठा भाजवार जो मजा ओहो एक्सप्लेन करी हवन रेड रेड पराठा रेडी कलर तक मस्त देखा जाउची आउ जो देसी घी रो जो बासना मो जियर एक ही रूप ट्राइपॉड को टेकी मामा जेडी रे मणिस नु सेडी रे जिंस टेकुच कोन पई पड़िबो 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 पड़ सब कम सरी जा डुडू ये खेलु डुडू को जाऊँगी शोई देवी तापर आसी कम स्टार्ट करी देखिए डुडू शो कि ना डुडू शो पड़ा ये चल ये लाइटा लगेदे लिचु लाइटा लगेदेली मो पाखे गोटे ह्वैट कलर बेडसीट अच्छी तो सहीटा टेबुल पर बिछेदेली एटा रोज पेटाल्स बिना तो भालेंटाइन हो पार तो रोज पेटाल्स किसी नहीं जाइए ये गोटे लाइट लगे आ गए हार्ट सेप करदे तो डेकोरेसन केमती लगेगा मत कमेंट सेक्शन में जन यहाँ फाइनाल लुक आउ एबे गुलुंग ऑफिस सर जाई छी तो चलंतु सर्व कर देबा खाइबा कोन कोन बनेई छी मु देखु छी चलंतु सर्व कर देबा ताते पाइब पाई किछि भी करि पारे तू पाई हसी हसी जीवन दी पारे तू खाली तू मोर भाभी जीवन नठु छोड़ी ଏଇଠି ଗୁଲୁ ଆସି ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେଣି କ୍ୟାମେରାରେ ତ ମୁଁ ତାଙ୍କ ଫଟୋ କିଛିଟା ଆଡ୍ କରିଦେବି ଲାଷ୍ଟରେ ଫ୍ରେଣ୍ଡସ୍ ମୁଁ ଟିକେ ଲିପଷ୍ଟିକ୍ ଲଗେଇକି ଖାଲି ଲିପଷ୍ଟିକ୍ ଲଗେଇଛି ଟିକେ ଟିକେ ଭଲ ଫଟୋ ଆସିବ ସେଥିପାଇଁ ତ ଆମେ ଏଇଠି ଆଜିର ସ୍ପେଶିଆଲ୍ ଡିନର୍ ଭାଲେଣ୍ଟାଇନ୍ ସ୍ପେଶିଆଲ୍ ଏଇଟା ସେଇ ପରାଠା ଭେଜିଟେବୁଲ୍ ପରାଠା ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ଆଉ ଏଇଟା ପନିର୍ ଗ୍ରେଭି ଆଉ ରସଗୋଲା ମିଠା ଆଉ ଟିକେ ସାଲାଡ଼ ତା ସହିତ ଏଇଟା ହେଉଛି ସେଟ୍ଅପ୍ ଏଇଟା ଗୁଲୁଙ୍କ ଖାଇବାଟା ଦେଖାଉଛି ଏଇଟା ଗୋଟେ ହାର୍ଟ ସେପ୍ର ଟିକେ ସାଲାଡ଼ କାଟିଦେଇଛି ତାପରେ ଏଇଟା ଏଇଟା ପନିର ଗ୍ରେଭିଟା ଏଇଟା ସେଟ୍ଅପ୍ଟା ତ ଏଇଠି ଗୁଲୁ ଆମର ଆସିଯାଇଛନ୍ତି କ୍ୟାମେରା ଧରି ଫଟୋ ଉଠେଇବାରେ ପୁରା ବ୍ୟସ୍ତ ତାଙ୍କୁ ସେଟ୍ଅପ୍ ବହୁତ ଭଲ ଲାଗିଲା ତ ଡୁଡୁ ଶୋଇପଡ଼ିଛି ତ ଆମେ ଏବେ ଡିନର୍ଟା ପୁରା ମଜେଦାର ଏନ୍ଜୟ କରିକରି ଖାଇବୁ ଆଉ ତ ଏବେ ମୁଁ ଲାଇଟ୍ ଅଫ୍ କରିଦେଇଛି ପୁରା ଫୁଲ୍ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଇଏ ହାପି ଭାଲେଣ୍ଟାଇନ୍ସ ଡେ ହାପି ଭାଲେଣ୍ଟାଇନ୍ସ ଡେ ଚାଲ ଷ୍ଟାର୍ଟ କରିବା ଖାଇବା
ହାପି ଭାଲେଣ୍ଟାଇନ୍ସ ଡେ। झुका देंगे हम तेरी राह में जो शोले हो तो खुद को बिछा देंगे हम। तो बहुत दिन हेला आमे एमिती गोटे डिनर करनथिलु तो सेइटा वैलेंटाइन एवरे पूरा हे गला। तो गुल्लू को बहुत खुशी लागुची मते भी बहुत खुशी लागुची। ଆକ୍ଚୁଆଲି ଡୁଡ଼ୁ ଜନ୍ମ ପରେ ଆମେ ସାଙ୍ଗ ହେଇ ଖାଇବା ବି ବହୁତ ହି ରେୟାର ଖାଇପାରୁଛୁ କାହିଁକିନା ଜଣେ ଡୁଡ଼ୁକୁ ରଖିଲେ ଜଣେ ଖାଉଛି ତ ଏଇଭଳିଆ ସିଚୁଏସନ୍ରେ ଚାଲିଛି ଲାଇଫ୍ ନା। ଡୁଡ଼ୁ ଶୋଇପଡ଼ିଛି ଡୁଡ଼ୁର ମା ବାପା ଆଜି ପୁରା ଫୁଲ୍ ଖେଳ କରିଦେବେ ଆଉ ଖାଇ ପିଇକି। ସାଙ୍ଗମାନେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଆମ ଡେକୋରେସନ୍ ପ୍ରିପାରେସନ୍ ଆଣ୍ଡ ସେଲିବ୍ରେସନ୍। ତ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସେୟାର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ହଁ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ବହୁତ ମଜା କର, ଏନ୍ଜୟ କର ଆଉ ସେଫ୍ ରୁହ। ନିଶ୍ୱାସ ତୁ ବିନା ମୋର ଚାଲେ ନା, ବିଶ୍ୱାସ ତୁ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୁ ବିନା, କିଛି ନୁହେଁ ମୁଁ ତୁ ବିନା। Thank you.